ମହାପଞ୍ଚୁକ ଓ କାର୍ତ୍ତିକ ପୂର୍ଣ୍ଣିମା ଏହି ପାଞ୍ଚ ଦିନରେ ଭୁଲ୍ରେ ବି କରନ୍ତୁ ନାହିଁ ଏହି ସାତଟି କାମ ନଚେତ୍ ଆସିପାରେ ଭୟଙ୍କର ବିପତ୍ତି ନମସ୍କାର ବନ୍ଧୁ କ'ଣ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପାଞ୍ଚ ଦିନକୁ ମହାପଞ୍ଚୁକ କୁହାଯାଇଥାଏ ଏହି ପାଞ୍ଚ ଦିନକୁ ବହୁତ ପବିତ୍ର ମନାଯାଇଥାଏ ଏହି ଦିନମାନଙ୍କରେ ଲୋକମାନେ ଦାନ ଧର୍ମକର୍ମରେ ସମୟ ଅତିବାହିତ କରିଥାନ୍ତି এই সময় শুভ হয়ে এই দিন মানুষের ধনর দেবী মাী প্রসন্ন করা বিভিন্ন উপায় থাকে জ্যোতিষশাস্ত্র অনুসারে এই সময় গৃহরে পূজা পাঠ কলে শুভ ফল যদি এই শুভ সময় আমি কিছু অশুভ কাম করে দেবে সব কর্ম ও ধর্মর ফল অশুভ হয়ে থাকে যা ফলে আমার জীবন দুঃখ কষ্ট ও অভাব অনটনার জীবন বিতাইব পড়ে তে আজ এহি ভিডিও মাধ্যমে আমি জাঁয়া যে পঞ্চুক পাঁচ দিন এবং কার্তিক পূর্ণিমা দিন কেউ সাতটি কাম করা অনুচিত তবে আপনার অনুরোধ এই ভিডিও কু গোট লাইক এবং যদি এপর্যন্ত চ্যানেল সবসক্রাইব করে নাহলে বর্তমানে হি সবসক্রাইব করে নিবে আস্তু জাঁয়া নম্বর ওয়ান সকাল ডে যায় শুনুিত এই দিন বহুত পবিত্র হয়ে ତେଣୁ ଏହି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିବା ଉଚିତ ଯେଉଁ ଲୋକ ଏହି ଦିନରେ ସୂର୍ଯ୍ୟୋଦୟ ପରେ ଶୋଇ ରହିଥାନ୍ତି ତାଙ୍କୁ ମାତା ଲକ୍ଷ୍ମୀଙ୍କର କୃପାପ୍ରାପ୍ତ ହୋଇନଥାଏ ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ଭଗବାନଙ୍କର ପୂଜା ଓ ଆରାଧନା କରିବା ଉଚିତ ନମ୍ବର ଟୁ କ୍ରୋଧ କରନ୍ତୁ ନାହିଁ ଏବେ ହିଁ ଏହି ଖରାପ ଅଭ୍ୟାସକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଅନ୍ତୁ ଆପଣଙ୍କ ଘର ପରିବେଶକୁ ଶାନ୍ତ ରଖନ୍ତୁ କ୍ରୋଧ କରନ୍ତୁ ନାହିଁ ଓ ଜୋରରେ ମଧ୍ୟ ଚିତ୍କାର କରନ୍ତୁ ନାହିଁ এইপৰিশুভ হৈ থাকে যে দিনৰে ক্ৰোধ কৰীৰ কৃপা প্ৰাপ্ত হৈ ন থাকে নম্বৰ থ্ৰী বা ঘৰে কোন প্ৰকাৰ কলহ কিগড়া কৰো নাহি যোঠি ঝগডা কিতীকৰ কৃপা ৰহে নাই এতিসহিত বাৰেবি এই কথাৰ ঢান ৰখন্তি কাহি প্ৰকাৰ ঝগডা নহয় অশান্ত মনৰে কৰা কাম কেৱহ সফল হৈ পাৰে নাহি নম্বৰ ফ'ৰ ଘରକୁ ଅପରିଷ୍କାର କରନ୍ତୁ ନାହିଁ ଏହି ସମୟରେ ସଫାସୁତୁରା କରିବାର ବିଶେଷ ମହତ୍ଵ ରହିଥାଏ ଘରେ ଅଳିଆ ରହିବା ଉଚିତ ନୁହେଁ ଘରର କୋଣ ଅନୁକୋଣ ସଫା କରିବା ଉଚିତ କୌଣସି ପ୍ରକାରର ଦୁର୍ଗନ୍ଧ ଘରେ କିମ୍ବା ଆଖପାଖରେ ରହିବା ଉଚିତ ନୁହେଁ ଘରେ ସୁଗନ୍ଧିତ ବାତାବରଣ ରହିବା ଉଚିତ ନମ୍ବର ଫାଇଭ୍ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ ଏହି ଶୁଭ ସମୟରେ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରିବା ଅନୁଚିତ ମାନ୍ୟତା ଅଛି କି ଯେଉଁ ଲୋକ ନିଶାଦ୍ରବ୍ୟ ସେବନ କରନ୍ତି ତାଙ୍କର ସବୁବେଳେ ଅସୁବିଧା ହୋଇଥାଏ নিশা কাৰণ ঘৰৰ শান্তি ভংগ মানসিক চিন্তা বৃদ্ধি পাই যাৰ ফল অশুভ হৈ থাকে নম্বৰ চিক্স বয়স্ক লোকমান অপমান কৰো এই কথাৰ বিশেষ ঢান ৰখি কোনবি অয়স্ক লোকমান নিৰাশ কৰো সমস্ত সন্মান কৰোঁ যে বাপা কিস্ক লোক অনাদাৰ কৰী আৰু দেৱতা কৃপা মিপাৰে ଓ ସେମାନେ ସବୁବେଳେ ଦାରିଦ୍ର୍ୟ ହୋଇ ରହିଥାନ୍ତି ନମ୍ବର ସେଭେନ୍ ଦ୍ୱିପହରେ ସୂର୍ଯ୍ୟାସ୍ତ ସମୟରେ କିମ୍ବା ସୂର୍ଯ୍ୟୋଦୟ ପରେ ଶୋଇବା ଅନୁଚିତ କିଛି ବିଶେଷ ପରିସ୍ଥିତିକୁ ଛାଡ଼ିଦେଲେ ଦିନରେ କିମ୍ବା ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ ଯଦି କୌଣସି ବ୍ୟକ୍ତି ରୋଗାଗ୍ରସ୍ତ ଅଛନ୍ତି କିମ୍ବା ବୃଦ୍ଧ ଅଟନ୍ତି କିମ୍ବା ଗର୍ଭବତୀ ମହିଳା ଅଟନ୍ତି ସେମାନେ ଦିନ କିମ୍ବା ସନ୍ଧ୍ୟାରେ ଶୋଇପାରନ୍ତି କିନ୍ତୁ ସୁସ୍ଥ ଲୋକ ଦିନରେ କିମ୍ବା ସନ୍ଧ୍ୟା ସମୟରେ ବିନା କାରଣରେ ଶୋଇବା ଅନୁଚିତ তেণু বন্ধুকণ আপোনাৰ এই শুভ অৱসৰৰে ভুলৰে বি এই সাতটি কাম কৰো নাহি দেখিব মা লক্ষ্মী আপোনাৰ নিশ্চিতভাৱে কৃপা বৃষ্টি কৰবে তেবাৰ আশা কৰোঁ আমাৰ এই ভিডিঅ'টি আপোনাৰ পচন্দ আছিল পচন্দ আছিলে এই ভিডিঅ'কু লাইক কৰি দিয়া আপোনাৰ বন্ধুমান সৈতে শেয়াৰ কৰি দিয়ন্যবাদ